ଗୋଟିଏ ପଟେ ପୁରୁଷ ଏବଂ ଆଉ ଗୋଟିଏ ପଟେ ମହିଳା ରହିଛନ୍ତି ଏବଂ ବୟୋଜ୍ୟେଷ୍ଠଙ୍କ କଥା କହିବା, ଦୃଷ୍ଟିହୀନଙ୍କ କଥା କହିବା, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହି ଯାତ୍ରାର ଖାସିୟତ ଏହା ହେଉଛି ଯେ ଅଭିଜ୍ଞ ପୋଲିସ ଅଫିସର ମାନେ ହିଁ ଏଠାରେ ଭଲ ଡ୍ୟୁଟି ଲିଭାଇ ପାରିବେ, କାହିଁକି ନା ସେମାନଙ୍କର ଅଭିଜ୍ଞତା ରହିବା ଦରକାର। ଯେହେତୁ ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇକି ଚଳଚଞ୍ଚଳ ହୁଏ, ପୁରା ଦକ୍ଷିଣ ଓଡ଼ିଶା କୋଣ ଅନୁକୋଣରୁ ଲୋକମାନେ ଆସନ୍ତି, କିନ୍ତୁ ମାଆଙ୍କୁ କିଏ କେମିତି ଡାକେ, କବିଟିଏ ଗୀତଟିଏ ବୋଲେ, ଗୀତିକାର ଗୀତଟିଏ ବୋଲେ, ତ ସେମିତି ଜଣେ ଗୀତିକାର ଆମ ସହିତ ଅଛନ୍ତି, ସେ ମଧ୍ୟ ମାଆଙ୍କୁ ସ୍ମରଣ କରିବେ। ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ପୁରା ପରିବାର ସହିତ ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ, ମାଆଙ୍କୁ ନେଇକି ଆଜି କ'ଣ କହିବେ? ମାଆଙ୍କର ତ କଥା ଅବର୍ଣ୍ଣନୀୟ, ମାଆଙ୍କର ଯେଉଁ ରୂପ ଅଛି, ଯେଉଁ ମହିମା ଅଛି, ତାକୁ ବଖାଣିବାର କାହାର ମଧ୍ୟ ଶକ୍ତି ନାହିଁ। ତ ମାଆଙ୍କର ବିଷୟରେ ଯେତେବେଳେ ଆମେ କହୁ ସେତେବେଳେ କେବଳ ଅନୁଭବ ହିଁ କରିପାରୁ। ତ କୁହାଯାଇଛି ମଧ୍ୟ, ନ ଯନ୍ତ୍ରମ୍ ନ ମନ୍ତ୍ରମ୍ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଗଭାନମ୍ ଧ୍ୟାନମ୍ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ତ ନ ଜାନେ ବିଳପନମ୍, ବରଂ ଜାନେ ମାତସ୍ତ୍ୱ ଅନୁସରଣମ୍ କ୍ଲେଶ ହରଣମ୍। ମାଆଙ୍କୁ କେବଳ ଆମେ ଅନୁସରଣ କରିବା ଏବଂ ସେ ଆମର କ୍ଲେଶ ହରଣ କରିବେ। ତେବେ ଆସନ୍ତୁ, ବ୍ରହ୍ମପୁରର ଯେଉଁ ଆମର ସ୍ୱର୍ଗତ କେଦାରେଶ୍ୱର ପାଣିଗ୍ରାହୀ ଅଛନ୍ତି, ତାଙ୍କର ଗୋଟେ ସୁନ୍ଦର ଗୀତ ମୁଁ ଢୋଲିଆ ଗୀତରେ ମାଆଙ୍କୁ ଦୁଇ ପଦ ଶୁଣେଇବି, ଆପଣଙ୍କୁ ବି ମୋ ସହିତ ସହଯୋଗ କରିବାକୁ ପଡ଼ିବ। ହେ ଢୋଲିଆ କହିଲେ ଆପଣ ହଉ କହିବେ ଦୁଇ ପଦ। ହୋ ଭକତେ ହୋ, ଆରେ ମାଝେ ଆମର ଆମେ ମାଙ୍କର, ମାଝେ ଆମର ଗତି, ହୋ ଭକତେ ମାଝେ ଆମର ଗତି, ଆରେ ମା ନାମ ପରା ଜଗତେ ସାହାରା ତାରଣକାରୀ ସକତି, ହୋ ତାଙ୍କ ପାଦେ ପ୍ରଣତି, ସେ ଯେ ଅଟଇ ଆମରି ଗତି, ହୋ ସେ ଭକତି ମୁକତି, ସେ ଯେ ତମ ବିନାଶିନୀ ଜ୍ୟୋତି, ହୋ ତାଙ୍କୁ କର ପ୍ରଣତି, ତାଙ୍କୁ କର ପ୍ରଣତି। ଏ ଢୁଲିଆ ହେଇ, ଆରେ କି ପ୍ରକାରେ ବଖାଣିବି ମା ତାଙ୍କ ମହିମା, ବର୍ଣ୍ଣନାରୁ ଅତୀତ ସେ ନାହିଁ ତାର ସୀମା, ଭୁବନ ଈଶ୍ୱରୀ ତାଙ୍କୁ ଜାଣନ୍ତି ଜଗତ, ଢୋଲିଆ ଭାଇ ସେହି ଆରମ୍ଭ ସେହି ଅନ୍ତ, ପୂଜାରେ ତାର ହୋଇଯିବା ଆମ୍ଭେରତ ଯେତେ ଭକତ। ଏ ଢୋଲିଆ ହେ, ସେହିପରି ଠାକୁରାଣୀ ରହି ବ୍ରହ୍ମପୁରେ, ମାଉସୀ ମା ଘରେ ଜାଣ ଜୌରା ସାହିରେ, ସୁରୁ ସେନାପତି ନାମେ ମାଉସୀ ମା ଘର, ଢୋଲିଆ ଭାଇ ଅଟକି ଦଣ୍ଡେ ସେହିଠାର, ଚଳି ଯାଆନ୍ତି ବୁଢ଼ୀ ଠାକୁରାଣୀ ମନ୍ଦିର ବିଧି ପ୍ରକାର। ଜୟ ମା ବୁଢ଼ୀ ଠାକୁରାଣୀଙ୍କର। କ'ଣ କହିବେ ମ୍ୟାଡ଼ାମ, ଆସନ୍ତି ଦର୍ଶନ କଲେଣି? ହଁ, ଦର୍ଶନ ଭଲରେ ଭଲରେ ହେଲା, ବହୁତ ଭଲ ଲାଗିଲା। ମାଆଙ୍କ ମହିମା କେମିତି? ଆଉ ଆନଏକ୍ସପେକ୍ଟ ବୋଲେ ଏ କହିପାରିବନି। ମହାପୁର ମାଆର 60 ବର୍ଷଠୁ ଆମ ରୋଜ ହେଉଛି, ସମ୍ଭବ ଦର୍ଶନ ହେଉଛି, ବଡ଼ ମହଞ୍ଚି, ସମସ୍ତେ କ'ଣ ଭାବି ସେଇଟା ହବ ଆଜ୍ଞା। ମ୍ୟାଡ଼ାମ୍ ଆମର ମ୍ୟାଡ଼ାମ୍ ପଚାରୁ ଓଡ଼ିଆ ତେଲୁଗୁରେ କହିବା, ଏ ଆଇଡ଼ିଆ ନିହାତି ଭାବେ, ଯେମିତିକି ନିହାତି ଭାବରେ ପୀତାମ୍ବର ଯେମିତି ଆମ ସହ ଯୋଡ଼ି ହେଇଥିଲେ ଏବଂ ପୁରା ଚିତ୍ର ଦେଖାଉଥିଲେ, ମାଆଙ୍କର ବାପ ଘରର ମଧ୍ୟ ଚିତ୍ର ଦେଖାଉଥିଲେ, ନିହାତି ଭାବରେ ଏକ ନିଆରା ପରମ୍ପରା।